ହ୍ୟାଲୋ ଏଭ୍ରିୱାନ୍ ଭିଡ଼ିଓ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଘଣ୍ଟି ବଟନ୍ ଦେବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଜି ମୁଁ ଆପଣମାନଙ୍କୁ ଭୂଗୋଳ ବହି ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭୂମି ରୂପର ପାର୍ଟ ଥ୍ରୀ ଭିଡ଼ିଓ ପଢ଼ାଇବି ଏହି ଭିଡ଼ିଓରେ ଆମେ ପଢ଼ିବା ହିମବାହାର କାର୍ଯ୍ୟଠାରୁ ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଖଗୁଡ଼ିକ ଚିର ତୁଷାରାବୃତ ହୋଇ ରହିଥାଏ ତୁଷାରାବୃତ ଅର୍ଥ କ'ଣ ବରଫ ଆବୃତ ହୋଇ ରହିଥାଏ ଯେଉଁଟା ଉପରସ୍ତର ଚାପ ଯୋଗୁଁ ତୁଷାର କଣିବା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ ଯେତେବେଳେ କ'ଣ ହୁଏ ଦେଖନ୍ତୁ ଛୋଟ ଛୋଟ ସବୁ ବରଫ ରହିଲା ତା କ'ଣ ହେଲା ପ୍ରେସର ଚାପ ଯେତେବେଳେ ପ୍ରୟୋଗ ହେଲା ସେ ସବୁ କ'ଣ ହେଇଗଲା ବଡ଼ ବଡ଼ ବରଫ ଆକାର ରହିକି ହୋଇଗଲା ବଡ଼ ବଡ଼ ଆକାର ଏହି ପ୍ରକାର କ'ଣ ହେଉଛି ଧୀରେ ଧୀରେ ଗୋଟିଏ ସ୍ଥାନ ଜମା ହେଲା ପରେ ଧୀରେ ଧୀରେ ସେ କ'ଣ ହେଉଛି ତଳକୁ ଗତି କରିବା ପାଇଁ ଲାଗୁଛି ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ ମାନେ ଏଇଠି ଧରାଯାଏ ପଥର ଆସିଛି ଦେଖନ୍ତୁ ଏଇଗୁଡ଼ାକ ଗତି କରି କରି ଆସି ଏଇଗୁଡ଼ାକ ସବୁ ଜମିଛି ଏଗୁଡ଼ାକ କହି ସ୍ରତ କ'ଣ କୁହାଗଲା ବରଫ ସ୍ରତକୁ ହିମବାହ ହିମବାହ ଗୁଡ଼ିକ ବିଶାଳ ଆକୃତିର ଅଧିକ ଓ ଓଜନ ବିଶିଷ୍ଟ ସେଗୁଡ଼ା କ'ଣ ହେଉଛି ବହୁତ ବଡ଼ ବଡ଼ ଆଉ ଓଜନ ବିଶିଷ୍ଟ ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳା ଗୁଡ଼ିକୁ ଚୂର୍ଣ୍ଣ ବିଚ୍ନ କରିବା ସହ ବଡ଼ ବଡ଼ ଶିଳା ଖଣ୍ଡକୁ ଠେଲି ତଳକୁ ଗୋଡ଼ାଇ ଦିଏ ଏଇଟା ଯେତେବେଳେ ଗଡ଼ି ଗଡ଼ି ଆସୁଛି ଯଦି ଛୋଟ ଛୋଟ ଶିଲା ରହୁଛି ତାକୁ ପକାଇକି ଗୁଣ୍ଡା କରିଦେଉଛି ଆଉ ବଡ଼ ଶିଳା ଯଦି ରହୁଛି ୟା ପ୍ରଭାବରେ ସିଏ ସବୁ ତଳକୁ ଖସି ପଡ଼ି ଭାଙ୍ଗି ଯାଉଛନ୍ତି ହିମବାହ ଏହିପରି ଭୂମି କ୍ଷୟ କରେ କ୍ଷୟିତ ପଦାର୍ଥକୁ ବହି ନେଇ ଅନ୍ୟତ୍ର ଜମା କରେ ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ରୂପମାନ ସୃଷ୍ଟି ହୁଏ ହିମବାହ ନିଜ ଗତିପଥରେ ସମାନ ପୃଷ୍ଟତଳ ଓ ତୀଖ ପାଖ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ ଇଂରାଜୀ ଅକ୍ଷର ୟୁ ସଦୃଶ ଦେଖାଯାଉଥିବାରୁ ଏହି ଉପତ୍ୟକାକୁ কু ইউ উপত্যকা কোৱা যায় দেখোন এই ৰং দেখা যা তো এমি দেখা যায় এটা ক'ৰ হ'ব ইউ প্ৰকাৰ উপত্যকা কোন কোৱা ইউ উপত্যকা কাই পাহৰ সৰগুড় খচিকি এমি সব হৈ যায় তুমি ইয়াক ইউ উপত্যকা কোৱা যায় পৰ্বত ঢালুৰে হিমবাহ্বাৰা বেলেগ বেয়া আৰাম চৌকি ভৰি ভূমি ৰূপ সৃষ্টি হুই ইয়াক কণ কোৱা চৰ্ক কোৱা যায় ক'ৰ হ'ব আৰাম চৌকি ভিডিঅ' ভূমি ৰূপ সৃষ্টি হৈ যায় এইটো হ'ব কোন আৰাম চৌকি ভৰিয়া ভূমি ৰূপ সৃষ্টি হৈ যায় ইয়াক কণ কোৱা যায় সৰ্ক ହିମବାହ ବହି ଆଣୁଥିବା ଭିନ୍ନ ଭିନ୍ନ ଆକୃତି ଶିଳାଖଣ୍ଡ ଏହାର ପାର୍ଶ୍ୱତା ଅଗ୍ରଭାଗରେ ଜମା କରିଥାଏ ଏହି ସଞ୍ଚିତ ଭୂମି ରୂପକୁ କ'ଣ କୁହାଯାଏ ଗ୍ରାଫ୍ କୁହାଯାଏ ହିମବାହରେ ପାର୍ଶ୍ୱରେଖା ସଦୃଶ ଲମ୍ବି ରହିଥିବାରୁ ଏହାକୁ କ'ଣ କୁହାଯାଉଛି ଗ୍ରାଭ ରେଖା କୁହାଯାଉଛି ବର୍ତ୍ତମାନ ଆମେ ଜାଣିବା ପବନର କାର୍ଯ୍ୟ ପୂର୍ବରୁ ଆମେ ହିମବାହ ବୋଲେ ବର୍ତ୍ତମାନ ପବନ ଜାଣିବା ପବନ ହେଉଛି ଗୋଟିଏ ମୁଖ୍ୟ କ୍ଷୟକାରୀ ଶକ୍ତି ଦେଖିଥିବେ ପ୍ରତିବର୍ଷ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଝଡ଼ ତୋଫାନ ଆସି ବହୁତ ଘର ଦ୍ୱାରା ଭାଙ୍ଗିବା ସହ ବିଭିନ୍ନ ଗଛପତ୍ର ବିଦ୍ୟୁତ୍ ଖୁଣ୍ଟ ସବୁ ଉପାଡ଼ି ଭାଙ୍ଗି ଦେଉଛି ଫଳରେ କ'ଣ ହେଉଛି ବହୁତ କ୍ଷୟକ୍ଷତି ହେଉଛି ସେହିପରି ମରୁ କେବେ ଭାବିଛନ୍ତି ମରୁଭୂମିର ତ ଉଡ଼ିକ ନାହିଁ ମରୁଭୂମିର ପବନ କ'ଣ କରୁଥିବ ମରୁଭୂମିରେ ପବନର ବେଗ ଅଧିକ ଥାଏ ତେଣୁ ପବନ ସହ ବାଲି ଆଉ ଶିଳାରଣୁ ମିଶିଆ କ୍ଷୟଶକ୍ତି ବଢ଼ାଇଥାଏ ତେଣୁ ବାଲି ଶିଳାରଣୁ ତା ସାଙ୍ଗରେ ପବନ ସାଙ୍ଗରେ ଉଡ଼ି ବୁଲେ ଭୂପୃଷ୍ଠର ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାର କ୍ଷୟଶକ୍ତି କମିଯାଏ ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମି ରୂପ ସୃଷ୍ଟି ହୋଇଯାଏ ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ ମଝି ଅଂଶ ସରୁ ଉପର ଅଂଶ ପ୍ରଶସ୍ତ ଏହାକୁ ଛତୁଶିଳା ବା ମଶୃମ୍ ରକ୍ କୁହାଯାଏ ଆଧାର ଭୂମି ମାନେ କ'ଣ ଏଇଟା ହେଉଛି ଆଧାର ଭୂମି ଏଇଟା ହେଉଛି କ'ଣ ପ୍ରଶସ୍ତ ଅଛି ମଝିଟା କ'ଣ ହେଉଛି ସରୁ ଆକାରର ଉପରଟା କ'ଣ ହେଉଛି ଛତୁ ଆକାର ରହୁଛି ତେଣୁଟା କ'ଣ ହେଉଛି ଛତୁଶିଳା ବା ମଶୃମ୍ ରକ୍ କୁହାଯାଏ ପବନ ବହୁ ବହି ନେଉଥିବା ବାଲି ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ ଏହାକୁ ବାଲୁକା ସ୍ତୂପ ବା

ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବାରୁ ଏହି ଦୂଳିକଣାକୁ ଲେସ୍ କୁହାଯାଏ ଚୀନ୍ର ପଶ୍ଚିମ ଭାଗରେ ଲୟେସ୍ ଅଞ୍ଚଳ ରହିଛି ତାହେଲେ ଲୟସ୍ ଅଞ୍ଚଳ କେଉଁଠି ରହିଛି ଚୀନ୍ର ପଶ୍ଚିମ ଭାଗରେ ବର୍ତ୍ତମାନ ଆମେ ପବନ କ୍ଷୟ ବାବଦରେ ଜାଣିଲେ ବର୍ତ୍ତମାନ ଆମେ ଜାଣିବା ସାମୁଦ୍ରିକ ତରଙ୍ଗ ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼ାଇଯାଏ ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ ସମୟକ୍ରମେ ଫାଟ ବଡ଼ ହୁଏ ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ ଏଇଟା ହେଉଛି କ'ଣ ଏ ଯେଉଁ ସବୁ ମାଡ଼ ହେଇକି ଯେ ଛୋଟ ଛୋଟ ହେଇଛି ଏଗୁଡ଼ାକ କ'ଣ କହିଲା ସମୁଦ୍ର ଗୁମ୍ଫା ସମୁଦ୍ର ଭିତରକୁ ପଶାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି ଫଳରେ ତରଣ ସଦୃଶ ଭୂମି ରୂପ ସୃଷ୍ଟି ହୁଏ ଏହାକୁ ସାମୁଦ୍ରିକ ତରଣ କୁହାଯାଏ ଦେଖନ୍ତୁ ଏପଟୁ ଗୁମ୍ଫା ହେଇଛି ଆରପଟୁ ଗୁମ୍ଫା ହୋଇ ଆସି ମିଶିଗଲା ତେବେ ସେଇଟା କ'ଣ ହେଇଗଲା ତୋରଣ ତରଣ ଅର୍ଥ କ'ଣ ଦେଖିଥିବେ ଯେଉଁଟା ଆପଣଙ୍କୁ ୱେଲକମ୍ କରାଯାଏ ଗେଟ୍ଟା ଦେଖିଥିବେ ବିଭିନ୍ନ ପ୍ରକାର ମେଢ଼ରେ ହେଇଥିବ ସେଠି କୁହାଯାଏ ତରଣ ଗେଟ୍ କରାଯାଏ ମାନେ ଯେଉଁଟା ଯେବାଟା ଆପଣ ଭିତରକୁ ଯାଆନ୍ତି ବା ଫାଙ୍କା ସ୍ଥାନ ଅଛି ତାକୁ ତରଣ କୁହାଯାଏ ତେଣୁ ଏଠି ସମୁଦ୍ରର ଯେ ପାହାଡ଼ ଗୁଡ଼ିଏ ସବୁ ଗାତ ହୋଇଯାଏ ତାକୁ କ'ଣ କୁହାଯାଏ ସାମୁଦ୍ରିକ ତରଣ କୁହାଯାଏ ତରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହେଇ କ୍ଷୟ ହେଇଗଲେ ଏକ ପ୍ରାଚୀର ସଦୃଶ ଭୂମି ରୂପ ସମୁଦ୍ର ଉପରେ ରହିଯାଏ ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ ଯେତେବେଳେ ଏଇ ତରଣର ଉପରଟା ଖେଳ ହେଇଗଲା ସେତେବେଳେ କ'ଣ ହେଲା ଷ୍ଟାକ୍ ହେଇଗଲା ଷ୍ଟାକ୍ଟା ଯେତେବେଳେ ପତଳା ପତଳା ହୋଇଯିବ ତାକୁ କ'ଣ କୁହାଗଲା ଷ୍ଟମ୍ପ କୁହାଯାଏ ଷ୍ଟାକ୍ କଳାକ୍ରମ ଖେଳ ହୋଇ ଛୋଟ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗଛରେ ରୁହେ তৰং বৈ থকা বাগুড়ি আদি জম কৰি উপকূলৰে বেয়াভূমি সৃষ্টি কৰে তোমাক দেখি বেয়াভূমিৰে বিভিন্ন প্ৰকাৰ আকৃতিৰ পথৰ সবিকাৰ থাকে বা বিভিন্ন প্ৰকাৰৰ পথৰ বা দেখিব মিলে কাৰণ সেই সব বেয়াভূমি বই ভিতৰত বৰ্তমান আমি জাণিবা ভূত জলৰ কাৰ্য ভূত জল চুনাপথৰ অঞ্চল মুখ্য ক্ষয়কাৰী শক্তি চুনাপথৰ অধিক সন্ধিযুক্ত এই সন্ধি বাট দি জল ভিতৰত প্ৰৱেশ কয় সন্ধিস্থলগুড়িক ক্ৰমে ক্ষয় হৈ প্ৰশস্ত হু ফলৰে চুনাপথৰ অঞ্চলৰ ভূমি ৰূপ খণ্ডবিকণিত হৈ যায়

ଚୁନାପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗପଥ ସୃଷ୍ଟି ହୁଏ ଚୁନପଥର ଅଞ୍ଚଳ ନଦୀରେ ସୁଡ଼ଙ୍ଗପଥ ଦେଇ ଭୂ ନିମ୍ନରେ ପ୍ରବାହିତ ହୁଏ ଏହି ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ ତେଣୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱସନ୍ ଏଇଟା ସବୁ ପ୍ରାକ୍ଟିସ୍ କରନ୍ତୁ ନେକ୍ସଟ ଆମେ ଜାଣିବା ଚୁନପଥର ଗୁମ୍ଫାର ଚୁନ ମିଶ୍ରିତ ଜଳଟୋପା ବାବଦରେ କିଛି ଜାଣିବା ବଡ଼ ବଡ଼ ଚୁନପଥର ଗୁମ୍ଫାର ଛାତରୁ ଚୁନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ ଚୁନ ଅଂଶ ଜମା ହୋଇ ହୁଙ୍କା ପରି

पपकर्न कुन आमर यो विषय ठुलो सरिगला जि आपि भिडियो डाउट थाए भल पचास भिडियो भयो लाग् को निक्ेल्ल साङ्ग सेयर गरु च्यानल सब्सक्राइब घन्टे घटा भए अल नोटिकेसन अन गरिदिनु धन्यवाद